ହାଇ ଫ୍ରେଣ୍ଡସ୍, ନମସ୍କାର, ରାଧେ ରାଧେ। ମୁଁ ଏଠି ମସୁର ଡାଲିକୁ ବତୁରେଇ ନେଇଛି କିଛି ସମୟ। ସେ ଭିତରେ ମୁଁ ପିଆଜ, ରସୁଣ, ଗୋଟେ ଶୁଖିଲା ଲଙ୍କା, ଅଦା, ଜିରାକୁ ପେଷ୍ଟ କରି ନେଇଛି। ତାପରେ ମସୁର ଡାଲି ହେଇ ବତୁରିଗଲା ପରେ ସେଥିରେ ଜିରା, କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଛି। କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇକି ତେଲ କଡ଼େଇରେ ଅଳ୍ପ ତେଲ ନେଇଛି, ସେଥିରେ ଛାଣି ଦେଇଛି। ଛୋଟ ଛୋଟ ବଲ୍ କରି ଛାଣିବେ, ବେଶୀ ବଡ଼ କଲେ ଭଲ ଲାଗେନି, ଯେହେତୁ ତରକାରୀ ହେବ। ତ ତାକୁ ଛାଣି ନେଇକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏଠି ଛାଣି ସାରିଲା ପରେ କଡ଼େଇରେ ଅଳ୍ପ ତେଲ ଗରମ ହେଇଗଲା ପରେ ପିଆଜ, ଟମାଟୋ ଦେଇ ତାକୁ କିଛି ସମୟ ଭାଜି ନେଲି। ତାପରେ ପେଷ୍ଟ କରି ରଖିଥିବା ମସଲାକୁ ପକାଇଲି। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ, ଅଳ୍ପ ଟିକେ ଦେଇଛି, ଯେହେତୁ ଝିଅ ଖାଇବନି ଲଙ୍କା, ତ ଅଳ୍ପ ଟିକେ ବାସ୍ କାଶ୍ମୀର ଲଙ୍କା ନେଇଛି। ସେଥିରେ ଆଉ ଗରମ ମସଲା ଆଉ କରି ପାଉଡ଼ର ନେଇ କିଛି ସମୟ ଭାଜି ନେଲି। ଆଳୁକୁ ପକାଇ ସେଥିରେ ଭାଜିଲା ପରେ, କଷି ହେଇଗଲା ପରେ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ନେଇଛି। ପାଣି ଫୁଟିଗଲା ପରେ ସେ ରଖିଥିବା ବରାକୁ, ମସୁର ଡାଲିର ବରାକୁ ପକାଇ କିଛି ସମୟ ଫୁଟେଇ ନେଲି। ବେଶୀ ଫୁଟେଇବେନି, ବାସ୍ 10 ମିନିଟ୍ ଫୁଟେଇବେ। ହେଇଗଲା ପରେ ତାକୁ କାଢ଼ି ନେବେ। ଏଠି ମୋ ଝିଅ ତରଭୁଜ ନେଇକି ଆସିଛି। ଯେହେତୁ ବହୁତ ଗରମ ହେଉଛି, କହିଲା, "ମାମା, ତରଭୁଜ ଦିଅ, ମୁଁ ଆଜି ଖାଇବି ତରଭୁଜ।" ତ ତା ପାଇଁ ତରଭୁଜ କାଟୁଛି। ସେ ମୋ ପାଖରେ ଠିଆ ହେଇଛି, କହୁଛି, "ମାମା, ଜଲ୍ଦି ଜଲ୍ଦି କାଟିକି ଦିଅ, ମୋତେ ବହୁତ ଗରମ ଲାଗୁଛି।" ତ ତା ପାଇଁ ତରଭୁଜ କାଟିକି ଦେଲି। ସେ ମୋ ଆଈ ଶାଶୁଙ୍କୁ ଦେଲା ଫାଷ୍ଟ, ତାପରେ ନିଜେ ଖାଇଲା। କହିଲା, "ମାମା, ବଢ଼ିଆ ମିଠା।"